ଗାଁ ଜିଲ୍ଲା ଦିନାପୁରରେ ଥିଲା ଏକ ସାଧାରଣ ଗାଁ, ଯେଉଁଠି ଜୀବନ ମାଟିର ଗନ୍ଧରେ ମିଶିଥାଏ। ଏହି ଗାଁରେ ଥିଲା ମଧବ, ଗୋଟେ ସଧା ଓ ପରିଶ୍ରମୀ ଛୋକା, ଜମି ଚାଷ କରି ଜୀବିକା ଚାଲାଉଥିଲା। ତାଙ୍କ ଘର ଗୋଟେ ଛୋଟ ମାଟିର ଘର, ମା ଓ ଛୋଟ ଭାଇ ସହିତ ସେ ନିଜ ଜୀବନରେ ସନ୍ତୁଷ୍ଟ ଥିଲା। ସେଇ ଗାଁରେ ଥିଲା ଅନ୍ୟ ଘରର ଝିଅ କୁଣି। ନାମ ଭଳି ସେ ମିଠା ସ୍ୱଭାବର, ହସୁଥିବା ମୁହଁ ଓ ହୃଦୟ ଭରି ଦୟା। କୁଣି ଛୋଟବେଳାରୁ ମଧବଙ୍କ ସାଙ୍ଗ। ମାଟି ଖେଳ, ନଦୀ ଆଶପାଶରେ ଖେଳ, ଗୋଟିଏ ହସି ଅନ୍ୟର ହସି ହେଉଥିଲା। ବଡ଼ ହେବା ସହିତ ଭାବନା ରୂପ ନେଲା, ମିତ୍ରତା ହେଲା ପ୍ରେମ। ମଧବ ଅନେକ ଦିନ ଭାବୁଥିଲା କୁଣିକୁ କହିବ, କିନ୍ତୁ ଗ୍ରାମରେ ଲୋକେ କ'ଣ କହିବେ ଭାବି ଚୁପ୍ ହୋଇ ରହିଯାଉଥିଲା। ଏକଦିନ ବସନ୍ତ ପର୍ବରେ ଯେତେବେଳେ ଫୁଲ ଫୁଟିଥିଲା ଏବଂ ଗାଁରେ ଢୋଲ ଓ ନାଚ ହେଉଥିଲା, ମଧବ ଧୀରେ ହସି ମୁହଁରେ କୁଣିଙ୍କ ନିକଟକୁ ଗଲା। "କୁଣି, ମୁଁ ତୁମ ସହିତ ସାରା ଜୀବନ ରହିବାକୁ ଚାହେଁ," ସେ କହିଲା ଲଜ୍ଜାଭରିତ ସ୍ୱରରେ। କୁଣି ତାଙ୍କ ଚକ୍ଷୁ ଦେଖି ହସିଲା। "ମଧବ, ମୋ ମନରେ ତୁମ ପାଇଁ ଏହି ଭାବନା ଦିନେ ଦିନେ ବଢ଼ୁଛି। କିନ୍ତୁ ଆମମାନଙ୍କର ଘରର ଭିନ୍ନତା ଅଛି। ମୋ ପିତା ଗୋଟେ ପଢ଼ାଶୁଣା କଲେଜ ମାଷ୍ଟର। ସେ ଆମ ପାଇଁ ବଡ଼ ସପନ ଦେଖିଛନ୍ତି।" ସେ ଦୁଇଜଣ ନୀରବ ହୋଇଗଲେ। ଗୋଟିଏ ପତ୍ର ଭଳି ପବନରେ ଉଡ଼ି ଆସି ମଧବଙ୍କ ହାତରେ ପଡ଼ିଲା, ଯେପରି ଭଗବାନ ସେମାନଙ୍କୁ ଗୋଟିଏ ଅଙ୍କିତ ନିଶାନ ଦେଇଛନ୍ତି। ତାପରେ ଦିନ ଗଡ଼ିଗଲା। ମଧବ ଚାଷ ଓ ପରିବାର ଦାୟିତ୍ୱରେ ବ୍ୟସ୍ତ ହେଲା। କୁଣି ତାଙ୍କ ପିତାଙ୍କ ଇଚ୍ଛାରେ ଗାଁ ଛାଡ଼ି ସହରରେ ପଢ଼ିବାକୁ ଗଲା। ମଧବ ପ୍ରତିରାତି ନଦୀ ପାଖରେ ଗିଲି ତାଙ୍କ ମୁହଁକୁ ଚନ୍ଦ୍ରଲୋକରେ ଦେଖୁଥିଲା। ସେ ଭାବୁଥିଲା, କୁଣି ମୋତେ ଭୁଲିଯାଇନି କି? ଅନେକ ମାସ ପରେ ଗାଁକୁ ଖବର ଆସିଲା, କୁଣିଙ୍କ ବିବାହ ହେବ ଗୋଟେ ସହରର ଅଫିସର ସହିତ। ସେଦିନ ମଧବ ତାଙ୍କ ଜମିରେ ହାଳ ଧରିଥିଲା। ହଠାତ୍ ଖବର ଶୁଣି ହାତରୁ ହାଳ ଛାଡ଼ି ଆଖି ଭିଜାଇଦେଲା। ସେ ଅଶ୍ରୁ ଥିଲା ନୀରବ ଅଭିବ୍ୟକ୍ତି ଭଳି। କିଛି ମାସ ପରେ କୁଣି ବିବାହ ପରେ ଗାଁକୁ ଆସିଲା ମାଆଙ୍କୁ ଦେଖିବାକୁ। ମଧବ ତାଙ୍କୁ ଦେଖିଲା ଦୂରରୁ, କିନ୍ତୁ ଆଗକୁ ଯାଇପାରିଲା ନାହିଁ। ଦୁହେଁ ଚକ୍ଷୁ ଚକ୍ଷୁରେ ଦେଖିଲେ, ହସିଲେ, କିନ୍ତୁ କଥା କହିଲେ ନାହିଁ। ବର୍ଷ ଗଡ଼ିଗଲା। ମଧବ ଗୋଟେ ସାଧାରଣ ଚାଷୀ ହୋଇ ରହିଗଲା। ତାଙ୍କ ଜୀବନରେ ଆଉ କେହି ଆସିଲେ ନାହିଁ। ସେ ନିଜ ଜମି, ନିଜ ମା ଓ ନଦୀ ସହିତ ଜୀବନ କାଟୁଥିଲା। ଏକଦିନ ବର୍ଷା ହେଉଥିଲା। ମଧବ ଜମିରେ କାମ କରୁଥିଲା। ହଠାତ୍ ଗାଁରୁ ଖବର ଆସିଲା, କୁଣି ସହରରେ ଦୀର୍ଘ ରୋଗରେ ଚାଲିଗଲା। ସେ ସମୟରେ ମଧବ ଆକାଶ ଦେଖିଲା। ତାଙ୍କ ହାତରେ ମାଟି ରହିଥିଲା, ଅଶ୍ରୁ ସେଇ ମାଟି ସହିତ ମିଶିଗଲା। ସେ ନଦୀ ପାଖକୁ ଯାଇ ଗୋଟିଏ ଛୋଟ ଦୀପ ଜଳାଇଲା। "ତୁମେ ମୋ ସହିତ ନଥିଲେ ମଧ୍ୟ ମୋ ମନରେ ତୁମେ ଅଛ।" ଚନ୍ଦ୍ରଲୋକ ତାଙ୍କ ମୁହଁ ଉପରେ ପଡ଼ିଲା। ନଦୀ ଶାନ୍ତ ହୋଇଗଲା ଓ ମଧବ ଭାବିଲା, ପ୍ରେମ କେବେ ମରେ ନାହିଁ, ସେ କେବଳ ମନରେ ରହିଯାଏ। ଶେଷ ଶବ୍ଦ। ଏହା ଗୋଟେ ସାଧାରଣ ମଣିଷର ଅସାଧାରଣ ପ୍ରେମ ଗଳ୍ପ, ଯେଉଁଠି ବିବାହ ନ ହେଲେ ମଧ୍ୟ ପ୍ରେମ ଅମର ହୋଇ ରହିଗଲା। ଏହି କାହାଣୀ